ଖଞ୍ଜକିଆ ଗାଁରେ ପହଞ୍ଚିନି ଯୋଜନା, ଗାଁରେ ହିତାଧିକାରୀଙ୍କୁ ମିଳିନି ପକ୍କା ଘର। ମୟୂରଭଞ୍ଜ ଜିଲ୍ଲା ଚରୁଆ ବ୍ଲକ ଅନ୍ତର୍ଗତ ଭଞ୍ଜକିଆ ଗ୍ରାମ ପଞ୍ଚାୟତର ଭଞ୍ଜକିଆ ଗାଁକୁ ଅଣଦେଖା। ପଲିଥିନ୍ ତଳେ ବାସ କରୁଛନ୍ତି ଅଧିକାଂଶ ଗ୍ରାମବାସୀ। ସୂର୍ଯ୍ୟ ଉଇଁଲେ ଘର ଭିତରେ ଖରା ପଡ଼େ, ବର୍ଷା ହେଲେ ପାଣି ଝରେ। ବର୍ଷା ଦିନେ ଗ୍ରାମବାସୀ ସ୍କୁଲ ଘରେ ରହିଥାନ୍ତି, ବିଜୁଳି ନଥିବାରୁ ସୂର୍ଯ୍ୟ ନଇଲେ ଅନ୍ଧାରର ରାଜୁତି, ବନ୍ୟଜନ୍ତୁଙ୍କ ଭୟ ସବୁବେଳେ ଲାଗି ରହିଥାଏ। ଏଭଳି ପରିସ୍ଥିତିରେ ରହୁଥିଲେ ବି ପଡ଼ିନି ପ୍ରଶାସନର ନଜର। ଇଏ ହେଉଛନ୍ତି ଗିରିଶ ଚନ୍ଦ୍ର ମହାନ୍ତ। ନିଜ ସ୍ତ୍ରୀ ଓ ପିଲା ଛୁଆଙ୍କୁ ଧରି 15 ବର୍ଷ ହେବ ଏଠାରେ ପଡ଼ି ରହିଛନ୍ତି। ବର୍ଷାରେ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ବେଳେ ଗୁହାରି କରି ଥକିଗଲେଣି, ଏପର୍ଯ୍ୟନ୍ତ ମିଳିଲାନି କୌଣସି ସହାୟତା। 30-40 ବର୍ଷ ହେଲାନି ଘର ଆମେ ଭଙ୍ଗା ଘର ରହିଛୁ, ଦେଖିଲା ତିର୍ପାଲ ଟାଙ୍କିରେ ଏତିକି ଦିନ ହେଲାନି। ସରପଞ୍ଚକୁ ବି ଜଣେଇଛୁ ଆଉ ସେ ବ୍ଲକରେ ବି ଜଣେଇଛୁ, ଘର ମିଳିଲାନି। ଆଉ ଲିଷ୍ଟ ଯାଇ ତୁମର ନାମ ନାହିଁ, ଏମିତି ସେମିତି କହୁଛନ୍ତି ସବୁ। ଆଜ୍ଞା, ଭଙ୍ଗା ଘରେ ଆମେ ରହି ଆସୁ ଦୀର୍ଘ 15 ବର୍ଷ ଖଣ୍ଡେ ଆମେ ଏମିତି ପରିସ୍ଥିତିରେ ରହିକି ଆସୁଛୁ। ଛାତ ଉଡ଼ିଗଲା, ଚପର ଉଡ଼ିଗଲା, ସରକାରଙ୍କର ବହୁତ ସଂସ୍ଥା ଥିବା ପର୍ଯ୍ୟନ୍ତ ଆମେ ଯେତେ ରିକ୍ୱେଷ୍ଟ କଲୁ, ସରପଞ୍ଚ ବିଡ଼ିଓ ସମସ୍ତେ କହିଲେ ହଉ ଦେଖିବା ଦେଖିବା, କିନ୍ତୁ ଏପର୍ଯ୍ୟନ୍ତ କିଛି ଗୋଟେ ଆମର କାମ କରିପାରିଲେ ନାହିଁ। କାହାକୁ କହିବା ଆଜ୍ଞା, ସରକାର କହନ୍ତି କିନ୍ତୁ ସେ ଦେଖନ୍ତି ନାହିଁ ଯେ କିଏ କେଉଁ ପରିସ୍ଥିତିରେ ଅଛି, କ'ଣ ପରିସ୍ଥିତିରେ ଅଛି, ସେଇଟା ମାନେ ଦେଖନ୍ତିନି କହନ୍ତି। ଏହି ମହାରଣା ଦୀପକ ନାୟକ ଏବଂ ରେଖା ନାୟକ ଆଜ୍ଞା ବହୁତ ଗରିବ ଲୋକ, ପଲିଥିନ୍ ତଳେ ରହୁଛନ୍ତି। ସେମାନଙ୍କ ଘରଗୁଡ଼ା ସବୁ ଲିଷ୍ଟ ରହିଛି, କିନ୍ତୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଘର ତିଆରି ହୋଇନି। ଯଦି ଏ ଭିତରେ ତିଆରି ହୁଅନ୍ତା ତାହେଲେ ଆମେ ବି ଖୁସି ହୁଅନ୍ତୁ ଏବଂ ଏଇ ଲୋକମାନେ ବି ସବୁ ଉପକୃତ ହୁଅନ୍ତେ। ସେହିପରି ଭଞ୍ଜକିଆ ଗ୍ରାମର ଅନ୍ୟ ଜଣେ ଅବହେଳିତ ଗ୍ରାମବାସୀ ନଳିତା ନାୟକ ଦୀର୍ଘ 30 ବର୍ଷ ହେବ ପଲିଥିନ୍ ଟାଣି ଏଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି। ମାତ୍ର ଆଜି ଯାଏଁ ତାଙ୍କୁ ଘର ଖଣ୍ଡିଏ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ରାସନ କାର୍ଡ଼ ପାଇବାରୁ ବି ଅଞ୍ଚଳବାସୀ ବଞ୍ଚିତ। ଏମିତି ଭାଙ୍ଗାନି ଘର ଆଉ ପଲିଥିନ୍ ଟାଙ୍ଗିକିନା ଆମେ ଅଛୁଁ। ବର୍ଷା ଦିନେ କେମିତି ରହୁଥିଲେ? ବର୍ଷା ଦିନରେ ବି ଏମିତି ବହୁତ ଘରଟା ଗୋଳେ, ପଲିଥିନ୍ ଆଣିକିନା ଆମେ ଟାଙ୍ଗିକିନା ଏମିତି ରହୁ। ବହୁତ ଦୁଃଖ କଷ୍ଟରେ ସେମାନେ ଦିନ ମଜୁରିଆ ଭାବେ ସେମାନେ କାମ କରିକି ବଞ୍ଚୁଛନ୍ତି। ଗ୍ରାମବାସୀ ତରଫରୁ ଆମେ ବହୁତ ଥର ଜଣେଇଲା ପରେ ବି ଆଉ ସରକାର କିମ୍ବା ପ୍ରଶାସନ କେହି ଶୁଣୁନାହାନ୍ତି। ଆଉ ବିକାଶ କଥା ଯେଉଁ କହୁଛି ସରକାର, 22-25 ବର୍ଷର ସରକାର, ଆମେ ମଡ଼େଲ ଏଇଠି ଆମେ ଦେଖୁଥିବେ ଏଇଭଳିଆ ବିକାଶ କଥା ଏଇଠୁ ହିଁ ନଜର ଆସୁଛି। ଆମେ ଆସି ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲାର ରରୁଆ ବ୍ଲକ ଅନ୍ତର୍ଗତ ଭଞ୍ଜକିଆ ଗ୍ରାମ ପଞ୍ଚାୟତର ଭଞ୍ଜକିଆ ଗ୍ରାମରେ। ଆଉ ଏଠି କିଛି ଦେଖିବାକୁ ପାଇଥିଲୁ ଆମେ, ପ୍ରକୃତ ହିତାଧିକାରୀ କିଛି ଅଛନ୍ତି ଯିଏକି ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେଲାଣି ଘର ଖଣ୍ଡିଏ ପାଇନାହାନ୍ତି। ଘରର ଚାଳ ଉପରେ ସେମାନେ ପଲିଥିନ୍ ଟାଙ୍ଗିକି ରହୁଛନ୍ତି, ବିଭିନ୍ନ ଅସୁବିଧା ଦେଇ ମଧ୍ୟ ଗତି କରୁଛନ୍ତି। ଦୀପ ତଳ ଅନ୍ଧାର, ଭଞ୍ଜକିଆ ଗାଁରେ ରହିଛି ପଞ୍ଚାୟତ ଅଫିସ, ତଥାପି ଗାଁରେ ଝୁଣ୍ଟିଛି ବିକାଶ। କିଏ ଭତ୍ତା ପାଉନି ତ ଆଉ କିଏ ଯୋଜନା ପାଇବାରୁ ବଞ୍ଚିତ। ଗରିବ ଆଦିବାସୀଙ୍କ ପାଖରେ କେବେ ପହଞ୍ଚିବ ଯୋଜନା, ତାହା ଏବେ ବଡ଼ ପ୍ରଶ୍ନଚିହ୍ନ। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।